ଦେଖନ୍ତୁ ଆଜିର ଯେଉଁ ତଦନ୍ତ ଚାଲିଛି ସେ ତଦନ୍ତର ପରିସମାପ୍ତି କେବେ ହେଇନି କି ହେବ ନାହିଁ। କାରଣ ଆଜି ଆମର ମୁଖ୍ୟମନ୍ତ୍ରୀ ଯିଏକି ନିଦରେ ଶୋଇଛନ୍ତି, ଆମ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ରାଜରାସ୍ତା ଉପରେ ଘଣ୍ଟ ବଜେଇକି ତାଙ୍କୁ ନିଦରୁ ଉଠାଇବା ପାଇଁ, କୀର୍ତ୍ତନ କରିକି ତାଙ୍କୁ ନିଦରୁ ଉଠାଇବା ପାଇଁ। ଦେଖନ୍ତୁ ଆଜ୍ଞା, ଆମର ଦାବି ଗୋଟିଏ ଯିଏକି ଦିବ୍ୟଶଙ୍କରଙ୍କର ଇସ୍ତଫା ଆମର ଦାବି, ଯିଏକି ଆଜି ରାଜରାସ୍ତାରେ ଆଜି ସାରା ଭୁବନେଶ୍ୱରରେ ସାରା ଓଡ଼ିଶାରେ ଆଜି ମହିଳାମାନେ କେଉଁଠି ବି ସୁରକ୍ଷିତ ନୁହନ୍ତି। ନା ମାଆ ମାନଙ୍କର ସମ୍ମାନ, ନା ଝିଅମାନଙ୍କର ସମ୍ମାନ, ନା ନାରୀର ସମ୍ମାନ, ନା ଶିଶୁ ଗୋଟେ ଆଜି ଗୋଟେ ଶିଶୁଟେ ବି ରାସ୍ତାରେ ସମ୍ମାନ ପାଉନି କି ସୁରକ୍ଷା ପାଉନି। ତେଣୁ ଦିବ୍ୟଶଙ୍କର ମିଶ୍ର ଯେବେ ଇସ୍ତଫା ଦେବେ ସେଇଟା ହେଲା ଆମର ସବୁଠୁ ବଡ଼ ଦାବି। ହଁ, ନିଶ୍ଚିନ୍ତ ପହଞ୍ଚିବ, ଆମେ ତ ଆସିଛୁ, ଆମେ ଆସିଛୁ ସରକାରଙ୍କ ନିଦ ଭାଙ୍ଗିବା ପାଇଁ। ସରକାର ଶୋଇଛନ୍ତି, ଆମେ ନିଦ ଭାଙ୍ଗିବା ପାଇଁ ଆସିଛୁ। ମମତା ମ୍ୟାମ୍ଙ୍କୁ ମାନେ ନ୍ୟାୟ ଆମେ ଚାହୁଁଛେ। ଆଜ୍ଞା, କଥାରେ ଅଛି ଯେଇ ଶୋଇଥିବ ଯିଏ ତାକୁ ଉଠେଇବା କିଏ? ମୁଖ୍ୟମନ୍ତ୍ରୀ ଚିରାନୀତିରେ ବୋଧେ ଶୋଇପଡ଼ିଲେଣି, ନଚେତ୍ ଆଜି ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଘଟିସାରିଲା ପରେ ଏଭଳି ଖରାପ ପରିସ୍ଥିତି ହୋଇସାରିଲାଣି ଓଡ଼ିଶାର। କେଉଁଭଳିଆ ପରିସ୍ଥିତି, କେତେ ମହିଳାଙ୍କର ପରିସ୍ଥିତି, ମହିଳା ମୃତ୍ୟୁବରଣ କଲେଣି, କେତେ ମହିଳାଙ୍କୁ ଏମାନେ ମାରିସାରିଲେଣି, ତଥାପି ସେମାନେ ଘଣ୍ଟଗୋଳି ରଖାଯାଉଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ ଭାବରେ ଏଠି ଇନଭଲ୍ଭ ଅଛନ୍ତି ବୋଲି ତ କହୁଛନ୍ତି ସାରା, ସମସ୍ତେ ଜାଣିସାରିଲେଣି ଯେ ଦିବ୍ୟଶଙ୍କର ମିଶ୍ର ଇନଭଲ୍ଭ ଅଛନ୍ତି ବୋଲି। କ'ଣ ପାଇଁ ତାଙ୍କୁ ଘଣ୍ଟଗୋଳି ରଖାଯାଇଛି, କେଉଁ କାରଣରୁ ଘଣ୍ଟଗୋଳି ସେମାନେ ରଖିଛନ୍ତି? ତ ମୁଖ୍ୟମନ୍ତ୍ରୀ ଏଠି ସୁରକ୍ଷା ଦେଉନାହାନ୍ତି ତାଙ୍କୁ, ତେଣୁକରି ସେ ନିଦରେ ଶୋଇଛନ୍ତି। ତାଙ୍କୁ ଏଇ ଘଣ୍ଟ ବାଡ଼େଇକି ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି, ତାଙ୍କୁ ଉଠାଉଛି, ଉଠାଇବା ପାଇଁ ଚେଷ୍ଟା କରୁଛୁ। କାଳେ ସେମାନେ ନିଦ ଭାଙ୍ଗିଲେ, କାଳେ ତାଙ୍କର ଲୋକଙ୍କୁ, ଓଡ଼ିଶାର ଜନତାକୁ, କି ଓଡ଼ିଶା ସେ ମହିଳାକୁ, କି ପ୍ରତ୍ୟେକ ମହିଳାକୁ ସୁରକ୍ଷା ମିଳିପାରିବ, କି ତାଙ୍କୁ ନ୍ୟାୟ ମିଳିପାରିବ? ଏଇଥିପାଇଁ ଆମେ ଘଣ୍ଟ ଘୋଡ଼େଇ ଘଣ୍ଟ ବାଡ଼େଇକିରି ଆମେ ଇଏ କରୁଛୁ, ପ୍ରତିବାଦ କରୁଛୁ।